487 କିଲୋମିଟର ଦୀର୍ଘ ଓଡ଼ିଶା ଉପକୂଳ ଅନୁପ୍ରବେଶର ଆଶଙ୍କା ରହିଛି। 26/11 ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 5ଟି ଏବଂ ପରେ 13ଟି ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଛି। ପାରାଦୀପ, ବଳରାମଗଡ଼ି, ଧାମରା, ଜମ୍ବୁ, ଆର୍ଜିପଲି ଭଳି ଅଞ୍ଚଳରେ ରହିଛି ଥାନା। ଦେଶ ବିରୋଧୀ କାର୍ଯ୍ୟକଳାପ ସହ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ଗଞ୍ଜେଇ ଚାଲାଣ, ବେଆଇନ ମାଛମରା ଉପରେ ନଜର ରଖୁଛି ସାମୁଦ୍ରିକ ଥାନା। ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ଦିଆଯାଇଛି। କୋଷ୍ଟଗାର୍ଡ ସହ ମିଶି କାମ କରୁଛନ୍ତି ମେରାଇନ ପୋଲିସ। ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ ଆସୁଥିବା ଥାନାଟି ଆର୍ଯ୍ୟପାଲି ଗ୍ରାମରେ ଅବସ୍ଥିତ। ତା ଟୋଟାଲ ହେଉଛି କୋଷ୍ଟ ଲାଇନ 35 କିଲୋମିଟରକୁ ସେ ସୁରକ୍ଷା ଦେଉଛି। ରମ୍ଭା ପାଖରୁ ହରିହରପୁର ପର୍ଯ୍ୟନ୍ତ ତାର ଅଛି ଯେଉଁ ଏରିଆ ପରିବ୍ୟାପ୍ତ ହୋଇଛି। ଯେଉଁ ଗୋପାଳପୁର ପୋର୍ଟ ରହିଛନ୍ତି ତାଙ୍କଠୁ ବି ସାହାଯ୍ୟ ନେଇକି ତାଙ୍କର ଯେଉଁ ବୋଟ୍ରେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି ସୁରକ୍ଷା ପାଇଁ। ପ୍ରତିଦିନ ଏଇଟା ଚାଲିଛି, ଚେକିଂ ଚାଲିଛି, ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ। କିନ୍ତୁ ଏ ଆମର ପୋର୍ଟ ଅଛି ଗୋପାଳପୁର ପୋର୍ଟ, ଏ ଭିତରେ କେତେ ବାୟୁ ଶତ୍ରୁ ଆସି ଭିତରେ ପଶିପାରନ୍ତି ତା ପାଇଁ ବୋଲି ଆମେ ସଜାଗ ହେଇକି ସବୁ କାଗଜପତ୍ର ଚେକ୍ କରୁଛୁ, ଡିକି ପିକି ଚେକ୍ କରୁଛୁ। କିଛି କ'ଣ ସେ ଆମର ଏଇଠି ଇନଫର୍ମେସନ୍ ହେଲା ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାହୁଙ୍କୁ ଆମେ ଜଣାଉଛୁ। 26 ନଭେମ୍ବର 2008 ମସିହାରେ ସମୁଦ୍ର ପଥରେ ଆତଙ୍କବାଦୀମାନେ ଆସି ମୁମ୍ବାଇରେ ତାଣ୍ଡବ ଲୀଳା ରଚିଥିଲେ, ଆଉ ସେହି ଲୋମହର୍ଷଣକାରୀ ଘଟଣା ପରେ ସମୁଦ୍ର ପଥର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲା। ତେବେ ଆସନ୍ତୁ ଦେଖିବା ଆର୍ଯ୍ୟପଲ୍ଲୀଠାରେ ଥିବା ସାମୁଦ୍ରିକ ଥାନା ପକ୍ଷରୁ କିପରି ରହିଛି ତଟର ସୁରକ୍ଷା ବ୍ୟବସ୍ଥା। 2009 ମେ ମାସରେ ଛତ୍ରପୁର ବ୍ଲକ ଆର୍ଜିପଲ୍ଲୀଠାରେ ସ୍ଥାପନ ହୋଇଥିଲା ମେରାଇନ ଥାନା। ପ୍ରୟାଗୀଠାରୁ ହରିପୁର ପର୍ଯ୍ୟନ୍ତ 35 କିଲୋମିଟର ସମୁଦ୍ର ତଟକୁ ସୁରକ୍ଷା ଦେବାକୁ ଥାନାରେ ଅଛନ୍ତି 40 ଜଣ କର୍ମଚାରୀ। ଫାଇଲିନ ବାତ୍ୟାରେ ଥାନାର ପାଚେରୀ ସହ ଭାଙ୍ଗିଛି ପାୱାର ବୋଟ୍, ଏହାରି ଭିତରେ କର୍ମଚାରୀ ସମରାଭ୍ୟାସ କରୁଛନ୍ତି, ତଟକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆମର ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଗୋଟିଏ ବୋଟ୍ ଥିଲା ଖରାପ ହୋଇଯାଇଛି, ତଥାପି ଉପକୂଳଟା ସୁରକ୍ଷା କରୁଛୁ ଏବଂ ଟ୍ରଲର ଯେଉଁ ବେନିୟମ ଭାବରେ ଆସୁଛନ୍ତି ସେମାନେ ମଧ୍ୟ ଧରା ହେଉଛି। ଏଠାରେ ଦେଖନ୍ତୁ ମୁକୁଳା ପଡ଼ିଛି ସାମୁଦ୍ରିକ ଥାନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ତାଳଚୁଆ ଏବଂ ମହାକାଳପଡ଼ାର ଜମ୍ବୁ ଏବଂ କନ୍ତିଆପାଳଠାରେ ସାମୁଦ୍ରିକ ଥାନା ଖୋଲା ପଡ଼ିଛି। ଏଠାରେ ମୋଟ 81 ଜଣ କର୍ମଚାରୀ ଆବଶ୍ୟକ, କିନ୍ତୁ ତାଳଚୁଆ ସାମୁଦ୍ରିକ ଥାନାରେ ମାତ୍ର 7 ଜଣ ଅଛନ୍ତି। ଜମ୍ବୁଠାରେ 11 ଏବଂ କନ୍ତିଆପାଳ ସାମୁଦ୍ରିକ ଥାନାରେ ଅଛନ୍ତି 10 ଜଣ କର୍ମଚାରୀ। ସମୁଦ୍ରରେ ପାଟ୍ରୋଲିଂ ପାଇଁ ଆବଶ୍ୟକ ବୋଟ୍ ମଧ୍ୟ ନାହିଁ। ସୀମିତ ସମ୍ବଳ ଭିତରେ ସଜାଗ ରହିଛି ଓଡ଼ିଶା ପୋଲିସ। ଗୁଇନ୍ଦା ସୂଚନା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କୋଷ୍ଟାଲ ସିକ୍ୟୁରିଟି ପାଇଁ କୋଷ୍ଟଗାର୍ଡ ସହିତ ଆମର ପୁରା କୋପରେସନ ଆଉ କୋଅର୍ଡିନେସନରେ ଆମେ ଅଛୁ। ଇଣ୍ଟେଲିଜେନ୍ସ ସେୟାରିଂରେ ମଧ୍ୟ ଆମର ଏମ୍ଫେସିସ୍ ଦିଆଯାଉଛି। ସୋ ଏଇଟା ଅନ୍ୟ ଏଜେନ୍ସିଜ୍, ଅନ୍ୟ ସିକ୍ୟୁରିଟି ଏଜେନ୍ସିଜ୍ ବି ସେନ୍ସିଟାଇଜ୍ ହେଇକରି ଅଛି। ଯଦି ତାଙ୍କର ଦୃଷ୍ଟିରେ କିଛି ଆସିଲା ତାହେଲେ ସେମାନେ ନିଶ୍ଚିତ ରୂପରେ ଆମର ସେ ଆମ ସହିତ ସେୟାର କରିବେ। 26/11 ମୁମ୍ବାଇ ଆକ୍ରମଣ ପରେ ନିଷ୍ପତ୍ତି ହୋଇଥିଲା ସବୁ ରାଜ୍ୟର ପୋଲିସ ନିଜର କାଉଣ୍ଟର ଟେରିଜିମ୍ ଫୋର୍ସ ଗଠନ କରିବେ। ଯଦି ଆକ୍ରମଣ ହୁଏ ତେବେ ପ୍ରାଥମିକ ଭାବେ ରାଜ୍ୟର ଫୋର୍ସ ଆତଙ୍କବାଦର ମୁକାବିଲା କରିବ, ଏହାପରେ ସହଯୋଗ ପାଇଁ ଆସିବ ଏନ୍ଏସ୍ଜି। ଆମ ରାଜ୍ୟରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଗଠନ ହୋଇଛି। ଗତବର୍ଷ ଏହି ଫୋର୍ସ ଓଡ଼ିଶା ପୋଲିସରେ ସାମିଲ ହୋଇଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଜନଗରରୁ ଦୋଳଗୋବିନ୍ଦ ଜେନା ଏବଂ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।